ବଢି ଚାଲିଛେ ବାଲି ମାଫିଆଙ୍କର ବେଆଇନ କାରବାର। ଦିନ ଦହାଡ଼େ ଲୁଟି ନେଉଛନ୍ ବାଲି, ହାଇୱା ଜାନା ଆନା ଲାଗିରି ଦବି ଯାଉଛେ ଗାଁ ରାସ୍ତା, ଫି ଦିନ ଅସୁବିଧାର ସାମ୍ନା କରୁଛନ୍ ଗାଁର ଲୋକ। ସବୁ ଜାନି ଶୁଣି ଜିଲ୍ଲା ପ୍ରଶାସନ ଚୁପ। କଳାହାଣ୍ଡି ଜିଲ୍ଲାରେ ଦିନକେ ଦିନ ବଢି ଚାଲିଛେ ବାଲି ମାଫିଆଙ୍କର ବେଆଇନ କାରବାର। ଯିଏ ଯେନ୍ ନ ପାଇଲା ବାଲି ଉଠେଇ ନେଉଛେ, ଏନ୍ତା ଲାଗୁଛେ ପ୍ରଶାସନ ବାଲି ଚାଲାଣକେ ଖୁଲା ଛାଡ଼ି ଦେଇଛେ। ଜିଲ୍ଲାର କେସିଙ୍ଗା ବ୍ଲକ ପଥରଲା ପଞ୍ଚାୟତର ଗୋଡ଼ତୁଲା ବାଲିଘାଟର ଦୃଶ୍ୟେ ଘାଏ ଦେଖୁନ, ଇନୁ ଟନ୍ ଟନ୍ ବାଲି ଚୋରା ଚାଲାଣ ହେଉଛେ। ସବୁନୁ ବଡ଼ କଥା ହେଉଛେ ବଡ଼ା ହଇରାଣ ହେଉଛନ୍ ବାଲିଘାଟ ପାଖର ଗୁର୍ଜି ମୁଣ୍ଡାର ଗାଁର ଲୋକ। ହାଇୱା ଜାନା ଆନା ଲାଗିରି ରାସ୍ତାଘାଟ ଦବି ଯାଉଛେ। ହାବା ଗାଡ଼ି ଚାଲିଲା କେ ବାବୁ, ଇ ରାସ୍ତା ଖୁବ ଅବସ୍ଥା ହେଇଗଲା। ହଁ, ଆମ୍ବୁଲାନ୍ସ ଗାଡ଼ି ମାନେ ଯାଇ ନେଇ ପାରୁଛେ। ଇ ଯେନ୍ ଇଟା ଇ ମୁଲୁ ମୁଲୁ ନେବା ଗାଡ଼ି ବି ଯାଇ ନେଇ ପାରୁଛେ। ହଁ, ସେ ଗାଡ଼ି ଚାଲି ନେଇ ପାରୁଛେ ସେ ରାସ୍ତାତି। ହାବା ଗାଡ଼ି ଚାଲିଗଲାକେ କୁଟକୁଟି ହେଇଗଲା। କେନ୍ନେ ଖାଲ କେନ୍ନେ ଢେପ ଗଲେ ବୋଲେ ସାଇକେଲ ଗୋଟେ ଗଲେ ବି ପଡ଼ି ଯାଉଛେ। କେନ୍ ଡେଲିଭରି ମା ବନ୍କେ ଆନି ଆସୋ ସେ ଆମ୍ବୁଲାନ୍ସ ବୋଲେ ସେ ଆମ୍ବୁଲାନ୍ସ ଗୁର୍ଜିମୁଣ୍ଡାର ରାସ୍ତା ଭଲ ନାଇଁ, ନେଇ ଯୁଁ କେନ୍ତା କରି ଆମେ ଯିମୁ, ଗାଡ଼ି ପଲ୍ଟି ହଉଛେ, ଆମେ ନେଇ ଯୁଁ ବୋଲିକରି ସେ ଲୋକ ଭାଗି ଯାଉଛେ। ରୋଡ଼ ରାସ୍ତା ସମସ୍ତଙ୍କର ଲାଗି, ଗୋଟେ ଲୋକର ଲାଗି ନାଇଁ, ସେ ରାଣୀ ଦୁଃଖର ଲାଗି ସବୁ ଲୋକ ତ ସରକାର କରିଦେଇଛେ। ସେ ରୋଡ଼ ଟିକେ କିଟା ଉଧରି ଭୁସ୍କୁଲି ହେଲେ ଗାଡ଼ି ମୁଣ୍ଡା ଯିବାକେ ହେଟା ହେବାକେ ଆପଣଙ୍କ ଏଟା ଆପତ୍ତି କରବାର ପଡ଼ୁଛି। ଗାଁ ଲୋକ ବାର ବାର ଅଭିଯୋଗ କରି ଆଉଥିଲେ ବିଲ୍ କିଏ କିଛି ନାଇଁ ଶୁଣବା। ବାଲି ମାଫିଆଙ୍କର ଉତ୍ପାଦ ଲାଗିରି ଶେଷକେ ଟ୍ରକ୍କେ ଅଟକ ରଖିଥିଲେ ଗୁର୍ଜି ମୁଣ୍ଡାର ଗାଁର ଲୋକ। ପରେ ପୁଲିସ ଆୱାକେ କେସିଙ୍ଗା ଫେରାଇ ଆଣିଥିଲା, ହେଲେ ଗାଁ ଲୋକଙ୍କର ସମସ୍ୟାକେ ବୁଝବାକେ ନାରାଜ। କଳାହାଣ୍ଡି ଜିଲ୍ଲାରେ ଆଗ୍ନୁଭିଲ୍ ବାର ବାର ବାଲି ଚୋରା ଚାଲାଣ ହେବାର ଖବର ସାମ୍ନାକେ ଆଇଛେ। ଦେଖିଲେ ଲାଗୁଛେ ରାଜସ୍ୱ ବିଭାଗ ଖଣି ବିଭାଗକେ ଦାୟିତ୍ୱ ହସ୍ତାନ୍ତର କରବା ଉତାରୁ ବାଲି ଚୋରା ଚାଲାଣ ଅଟକା ବଢି ଯାଇଛେ। ଇ ବାବଦେ ଖଣି ବିଭାଗର ଅଧିକାରୀଙ୍କୁ ପ୍ରଶ୍ନ ପଚାରିଲେ କେନ୍ସି ପ୍ରତିକ୍ରିୟା ନାଇଁ ଦେବା। ତାହାକେ ଆମେ ବାଲିଘାଟରେ ମନା ନେଇ କରବାର, ଖାଲି ଆମର ହାଇବା ଯିବାଟା ବନ୍ଦ କରୁ ଯେ ଟ୍ରାକ୍ଟରରେ ଯେତେ ଗାଡ଼ି ଯିବାର ଅଛି ଦିନକେ ରାତ ସାରା ବି ଗାଡ଼ି ଚଲାମକେ କିଛି ଅସୁବିଧା ନାହିଁ। ଆମର ରୋଡ଼ ରାସ୍ତା ଠିକ କରୁ, ଆମେ କିଛି ଅସୁବିଧା ନାହିଁ। ଆରୁ ଆମେ ଆମର ଦାବି ହେଲା ଏଇଟା, ଆର କିଛି ନାହିଁ। ସେଇ ବାଲି ଚାଲାଣ ଯୋଗୁଁ ଗୁର୍ଜିମୁଣ୍ଡାର ରାସ୍ତା ହେଉଛେ 10 ଟନ୍ ମାନେ କେପାସିଟି ତାର, କିନ୍ତୁ ହାଇୱା ମାନେ ଯେନ୍ ଚାଲିଛେ ବାଲି ଚାଲାଣ ଚାଲିଛେ ତାର ଗୋଟେ ହାଇୱାର କେପାସିଟି ହେଉଛେ 40 ଟନ୍, ତା ଲାଗି ରାସ୍ତା ବି ଖରାପ ହେଇଛେ। ଏଥିର୍ ଲାଗି ଯେନ୍ ବାଲି ଚୋରା ଚାଲାଣ ତା ଲାଗି ସରକାର ଦାୟୀ, ଖଣି ବିଭାଗ ଅଛି ତା ଲାଗି ଦାୟୀ, ଆଉ କଳାହାଣ୍ଡି ପ୍ରଶାସନ ଦାୟୀ। ତା ସହିତ ଆପଣ ଦେଖିବେ ଯେନ୍ ରାସ୍ତା ଗୁର୍ଜିମୁଣ୍ଡା ରାସ୍ତା ଯେନ୍ ଖରାପ ହେଇଛେ ତାର ଲାଗି ଗୁର୍ଜିମୁଣ୍ଡାର ଗାଁ ଲୋକ ବି ବହୁତ ସାରା ପ୍ରତିବାଦ କରିଥିଲେ, କିନ୍ତୁ ନା ଖଣି ବିଭାଗ ଶୁଣୁଛେ, ନା ରାଜସ୍ୱ ବିଭାଗ ଶୁଣୁଛେ, ନା କଳାହାଣ୍ଡି ପ୍ରଶାସନ ଶୁଣୁଛେ। ତାର ଲାଗି ଯେତେବେଳେ ଗାଁ ଲୋକର ଅସୁବିଧା ହେଉଛି, ଜିଲ୍ଲାପାଳକୁ ସେମାନେ ଲେଖି କରିଦେଲେ ନା, କିନ୍ତୁ କୌଣସି ଆକ୍ସନ କାହିଁକି ନେଇ ନିଆ ହେବାର, କାର୍ଯ୍ୟାନୁଷ୍ଠାନ କାହିଁକି ନେଇ ନିଆହେବାର? କାରଣ ଯେ ରାଜ୍ୟ ସରକାର ବାଲି ମାଫିଆ ମାନଙ୍କେ ସୁରକ୍ଷା ଦଉଛି। କଳାହାଣ୍ଡିରୁ କ୍ୟାମେରା ପର୍ସନ ଅମରେଶ ପାଢ଼ୀ ସାଙ୍ଗେ ଶୁଭମ ରୋହିଲା, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।